नमो भगवते श्री अरविंदाय। ओम आनंदमयी चैतन्यमयी सत्यमयी परम। आमे श्री अरविंदों विरचित गीता निबंधमाला ग्रंथर गीतार बाणी शीर्षक विषय संपर्क आलोचना करुथिले। एही अध्याय रे श्री अरविंद श्रीमद भगवत गीतार जो सारवत्ता सारांश ताहाकु विशेष भाव आलोचना करिछंती। श्रीमद भगवत गीता रे एक कथा कुहा जाइछि जे जणे व्यक्ति जदि तार निम्नतम प्रकृति रु मुक्त होई आत्मार संधान करी आत्मज्ञान प्राप्त होई मुक्ति पथर यात्री हुए तेबे मध्य तार पूर्णता प्राप्त हुए ना। पूर्णता प्राप्ति पाई दरकार अछि मनुष्यर समस्त सत्तार पूर्णता। केवल आत्मा आउ परमात्मांकर साक्षात बा मिलन माध्यम रे पूर्णता आसीब नाही। आत्मज्ञान द्वारा मन प्राण शरीर अपूर्णता को पूर्ण करिबा ही जीवन पूर्णता और सार्थकता। जहाँ पूर्ण योग कहे जहार सूचना श्रीमद भगवत गीता रे अच्छी जदियो ताहार पूर्ण व्याख्या करा जाई नाही। पढ़िबा श्री अरविंद कहती केवल परम और अखंड भागवत सत्ता रे जीवन जापन द्वारा मनुष्य सर्वांगीन पूर्णता प्राप्त हुए। सेतेबेले भगवान को अंश स्वरूप मनुष्यर अंतरात्मा भगवान को सह संयुक्त हुए। आत्मा और अध्यात्म सत्ता रे सर्वभूत सहित एकीभूत हुए। भगवान एवं प्रकृति उभय आधार मध्यरे सर्वभूत सहित समत्व प्राप्त हुए। बुझिबा कथा जे श्री अरविंद कहउछंती जे आत्मज्ञान प्राप्त हेला परे विश्व प्रकृति सहित एकात्मता आसीबा दरकार। ताहेले आत्मज्ञान माध्यम रे विश्व ज्ञान प्राप्त हब अर्थ विश्व प्रकृतिर पश्चात पद रे जेऊ शक्ति निहित अछि विश्व शक्ति से विश्व शक्तिर उपलब्धि एकांत आवश्यक। जे ब्रह्म सीए विश्व ज्ञान रे परिणत होई पुणी व्यक्ति ज्ञान रे व्यक्ति आत्मा रे परिणत होइछंती। तेणु आत्मज्ञान द्वारा विश्व ज्ञान प्राप्त होई ब्रह्म ज्ञान प्राप्त हबा ए होची पूर्ण योग। सेते बेले एहा केवल जे स्वाधीन हुए ता नुहे एहा पूर्णांगता प्राप्त हुए। परमानंद रे निमग्न तथा निजर चरम पूर्णता निमित्त प्रस्तुत हुए। सेतेबेले मध्य से आत्मा को एक सनातन निर्विकार पुरुष रूपे उपलब्धि करे किंतु एहा संगे संगे से मध्य प्रकृति को केवल एक जांत्रिक शक्ति रूपे त्रिगुणर कौशल बा पद्धति अनुसार क्रियाशील शक्ति रूपे उपलब्धि करे नहीं मात्र से प्रकृति को परम पुरुषक एक क्षमता एवं अभिव्यक्तिर क्षेत्र रे भगवान को एक शक्ति रूपे उपलब्धि करे। जहाँ आम आलोचना करूथिले जे ए प्रकृति भितरे पत्थर हो पानी हो गच्छ हो जीवजंतु हुवंतु ए पवन हो ए सब ए प्राकृतिक वैभव को धरि रखिछि एक सूक्ष्म सत्ता। से ही सूक्ष्म सत्ता को
वैज्ञानिक माने विभिन्न नाम दौंती अणुचक्रिका दे पारती गॉड पार्टिकल्स दे पारती जो एटॉमिक एनर्जी बोली जहाँ कौ जी कि प्रति वस्तु को धरी रखी जहाँ हेले मध्य से एक एनर्जी गोटे शक्ति जो शक्ति को अनुभव नकला पर्यंत आउ अधिक पूर्णता आशा करिबा वृथा। केवल आत्मा को परमात्मा को सहित युक्त करदेले पूर्णता आसीब नाही, डिवाइन प्लान पूरण हबो नाही। डिवाइन प्लान होची जे मनुष्य को अति मानव रे दिव्य मानव रे रूपांतरित करिबा, ताहा विश्वज्ञान बाट दे हबो। विश्व सहित एकात्मता न आसिला पर्यंत अति मानवत्व आसीब नाही बा दिव्य जीवन प्रतिष्ठित हब नाही। से उपलब्धि करे जे अपरा प्रकृति आत्मार क्रियाधारार अंतरतम सत्य नुहे। से एक उच्च आध्यात्मिक भागवत परा प्रकृति विषय सचेतन हुए। ए अपरा से प्रकृति को अपरा प्रकृति बोली भाभी ब्रह्म सत्य जगत मिथ्या बोली कही जदि केवल ब्रह्म ज्ञान रे लीन हवा को चाहे ताहले से अपूर्णता रो शिकार हुए, सेठी पूर्णता मिले नाही। से एक उच्च आध्यात्मिक भागवत परा प्रकृति विषय सचेतन हुए, तेणु सी पूरा गोटे यही विश्व प्रकृतिर प्रच्छद पटरे जीए रही जीए होती हि इज दि मेकर एंड दि वर्ल्ड हि मेड। यही अनुभवटी आसवा पर्यंत योग साधना चलो एवं तापरे विश्वज्ञान मध्यम ब्रह्मज्ञान बा पूर्ण ब्रह्मज्ञान जहाँ को आम पुरुषोत्तम ज्ञान बोलिकी कहूँ ता संभव हेब। से उपलब्धि करे जे जहाँ सब वर्तमान मन प्राण शरीर अपूर्ण भाव रूपायित होहार मूल कारण एवं उपलब्ध बृहत्तर सत्य से ही भागवत प्रकृतिर अंतर्भुक्त। बुझिबा जे सेतेबेले उपलब्धि करिहब जे मन प्राण शरीर रे थिबा अपूर्णता एक अभिशाप नुहे, एक कलंकित अध्याय नुहे, ताहा बाट देई जीवाकु ही हब। पंक बाट देई नगले पद्म फुटिबो नाही एवं जो धारा रे डिवाइन प्लान आसीछि कार्यकारी होईछि से प्राणी रु मनीष पर्यंत प्राणी लाबोरेटरी रु ता आसी मनीष, तेणु ता भितरे प्राणीत्व रहिबा स्वाभाविक। से ही प्राणीत्व को अवमानना करा जाय न पारे, मात्र ताहा को अति उच्च आसन दे सदा सर्वदा जन्म जन्म धरी पालन करिबा ए जीवनर लक्ष्य नुहे। ताकु अतिक्रम करिबा हेउछि जीवनर लक्ष्य, प्राणीत्वर अतिक्रम अवमानना नुहे। निम्नतर मानसिक हाँ सी जानिबा दरकार जे सेगुड़िक मध्य ईश्वर सृष्ट कामना बासना ये मध्य से भगवान द्वारा सृष्ट केवल ना से भगवान मध्य कामना बासन रूपांतरित रूपायित होती। जेतेबेले किछि भी नथिला केही भी नथिले से एका थिले पुरुषोत्तम, चाहिले बहु हबाकु पाइले नाही उपादान, निजे निजर उपादान हेले एवं निजे निजकु सृष्टि कले निज इच्छा शक्ति बळरे निज क्रिया शक्ति बळरे एवं निजे निज को सृष्टि करी निज ठारु निजे दूरे दूरे गले
लीला पाई जेते बड़े सबुठारु दूरतम दूरता को चलीगले पुणी से चाहिले तांको निकट को निजे फेरिबा पाई सेई फेरिबा हेउछि वास्तवरे डिवाइन प्लान सर्वमय चेतना निश्चेतनारे परिणत होई अचेतना को आसी अवचेतना बाट दे चेतन रे पहुँची छंती मनीष भावरे से पुणी चेतना को अतिक्रम करी अति चेतना रे पहुँचिबे सेथिपाई से विल यू हेल्प बोली कहुछंती शीघ्र कार्यकारी करिबा को तांको डिवाइन प्लान एही कथाटा मनीष को से पचारिछंती सत्य बा अनुमति मागुछंती कारण ता भितरे अहंग अछि जो अहं की ताकु भगवान को आड़ को नेउ नाही डिवाइन प्लान को सहजरे कार्यकारी करिबा को दौ नाही से अहं को चिन्ही ताकु भगवान को पाखरे निवेदन करी आग को जीवार अभिप्सा रखिबा द्वारा जीवनर सार्थकता आसीबो एवं ताही जोग जोग अर्थ होची कौन ना अहं को अतिक्रम करिबा आउ भगवान को आड़ को अभिमुखी हेबा एही होची पूर्ण जोगर मूल तत्व रिनाउंसिएशन ऑफ ईगो एंड एक्सेप्टेंस ऑफ गॉड इन लाइफ इज जोग आई टीच नो अदर रिनाउंसिएशन मु आउ तुमको किछि चाकरी बाकरी चाष बेपार मु किछि छाड़िबाकु कहू नाही जमारु सन्यास कथा कहू नाही कौनसी गुंफा जंगल जीवा कथा कहू नाही मु वैराग्य अवलंबन करिबाकु कहू नाही मु एतिकि कहूछि जे तुमर अहंकार को तुमे निजे बाद दियाउ दबाकु चेष्टा कर से निम्नतर मानसिक प्रकृति रु परम आध्यात्मिक प्रकृति को उन्नीत होबा जोगु से सर्व प्रकार अहंकार रु मुक्त मनीष को जो निम्न प्रकृति अधिकृत करी रखिछि मन माध्यम रे प्राण माध्यम रे आउ देह माध्यम रे किंतु मूल माध्यम होउछि अहं मन रे अहं अछि प्राणरे अहंग अछि शरीरर मध्य अहंग अछि तेणु ये निम्नतम प्रकृति रे बांधिकरी रखिछंति जीवन को निम्नतर प्रकृति को माजी सफा करी उच्चतर प्रकृति रे परिणत करी देले जणे साधु हेई पारे जणे सन्यासी हेई पारे जणे भल मनीष हेइ पारे किंतु दिव्य मानव हेइ पारिबानी दिव्य मानव त्वर कथा हला जे उच्चतर प्रकृतिर अवतरण रे निम्नतर प्रकृति कु उच्चतर प्रकृति रे रूपांतरित करिबा निम्नतर प्रकृति कु उच्चतर बा से जो स्थान नेइछि निम्नतर प्रकृति जो छाई आलुओ भितरे अच्छी से छाईटा को आलोकित करी पूर्ण आलोक करिबा ए होची पूर्ण जोगर लक्ष्य मुक्ति मोक्ष निर्वाण रे ए छाई आलुओ कथाटा सेमिति रही जाउची जहार छाईत्व आलोक रे परिणत हबार व्यवस्था ना केवल आत्मा परमात्मांकर कथा स्थिति रहिला मन प्राण शरीर रे थिबा छाई रहिगला फल रे
ସନ୍ନ୍ୟାସ ବୈରାଗ୍ୟ ବହୁତ କଷ୍ଟଦାୟକ କଷ୍ଟକର କଥା, କି ତାଦ୍ୱାରା ପୃଥିବୀର ବିଶେଷ କିଛି ଉପକାର ହେଲା ନାହିଁ, ବିଶ୍ୱ ମାନବର ଏବଂ ଡିଭାଇନ୍ ପ୍ଲାନ୍ ବେଶୀ କାର୍ଯ୍ୟକାରୀ ହେଲା ନାହିଁ। ସେ ନିଜକୁ ଏକ ଅଧ୍ୟାତ୍ମ ସତ୍ତା ରୂପେ ଉପଲବ୍ଧି କରେ। ନିମ୍ନତର ପ୍ରକୃତି ଗୁଡ଼ିକ ଯେତେବେଳେ ଉଚ୍ଚତର ପ୍ରକୃତିରେ ରୂପାନ୍ତରିତ ହେବ, ଉଦାହରଣ ସ୍ୱରୂପ ସେ କହୁଛନ୍ତି ଅହଂ କେଉଁଥିରେ ପରିଣତ ହେବ ନା ଆତ୍ମଚେତନାରେ ରୂପାନ୍ତରିତ ହେବ। ଅହଂ ଗୋଟେ ଅନ୍ଧାର, ସିଏ ରୂପାନ୍ତରିତ ହେବା ଦରକାର, ସିଏ ହେଉଛି ସେଲ୍ଫ କନସିୟସନେସରେ ରୂପାନ୍ତରିତ ହେବ। ଆଳସ୍ୟ ଶରୀରର ଗୋଟେ ଅନ୍ଧାର, ସିଏ କେଉଁଥିରେ ପରିଣତ ହେବ, ସାଇଲେନ୍ସରେ ନିରବତାରେ। ଘୃଣା ଗୋଟେ ପ୍ରାଣର ଗୋଟେ ଅନ୍ଧାର, ସିଏ ରୂପାନ୍ତରିତ ହେବ ପ୍ରେମରେ। ଏମିତି ତା'ର କେତେ ସବୁଯାକ ଯେତେ ନିମ୍ନତମ ଗୁଣ ଅଛି ସେ ସବୁଗୁଡ଼ିକର ରୂପାନ୍ତର ଘଟିବ। ତା'ର କାରଣ ହେଉଛି ଯେ ସେ ନିମ୍ନତର ଗୁଣଗୁଡ଼ିକ ଉଚ୍ଚତର ଗୁଣଗୁଡ଼ିକର ଅବଶେଷ ମାତ୍ର। ଯେପରି ଗୋଟେ ସରଳ ରେଖାର ସବୁଯାକ ବିନ୍ଦୁ କଟି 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 ପ୍ରଚ୍ଛନ୍ନ ହୋଇ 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 ହୋଇଯାଇ ଶେଷ ବିନ୍ଦୁଟି ରହେ, ଏବଂ ସେଇ ଶେଷ ବିନ୍ଦୁଟି ହେଉଛି ନିମ୍ନତମ ପ୍ରକୃତି। କହିବାର ଅର୍ଥ ଯେ ପ୍ରେମ ନିଜଠାରୁ ନିଜେ ଦୂରେଇ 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 ଯାଇ ଘୃଣାରେ ପରିଣତ ହୋଇଛି। ବୁଝିବାକୁ ହେବ ଯେ ଘୃଣା ଭିତରେ ମଧ୍ୟ ଏକ ପ୍ରେମ ଅଛି। ପ୍ରେମ ନଥିଲେ କେହି କାହାକୁ ଘୃଣା ମଧ୍ୟ, ଅଚିହ୍ନା ଅପରିଚିତ ଲୋକକୁ କେହି ଘୃଣା ବି କରିବେ ନାହିଁ। କୌଣସି ନା କୌଣସି ଜାଗାରେ ଟିକେ ପ୍ରେମ ଅଛି। ସେହି ଯେଉଁ ଘୃଣା ଭିତରେ ଥିବା ପ୍ରେମଟିକକ ବଢ଼ିବ, ଅଲଗା ଯୋଗରେ ସେ ସେମିତି ରହିଯିବ। କାହିଁକିନା ବିଶ୍ୱକୁ ଛାଡ଼ି ଦେବାରୁ, ମନପ୍ରାଣ ଶରୀରକୁ ଗୁରୁତ୍ୱ ନ ଦେବାରୁ ତା ଭିତରେ ଥିବା ଛାଇ ରହିଗଲେ, ସେମାନେ ଆଉ ଆଲୋକରେ ପରିଣତ ହୋଇପାରିଲେ ନାହିଁ। କିନ୍ତୁ ପୂର୍ଣ୍ଣ ଯୋଗରେ ସେଇ ନିମ୍ନତମ ଗୁଣଗୁଡ଼ିକ ଯେଉଁ ଇଲାକା ମାଡ଼ି ବସିଛନ୍ତି, ସେଇ ଇଲାକା ଗୁଡ଼ାକ ଆଲୋକିତ ହେବ। ସେ ନିଜକୁ ଏକ ଅଧ୍ୟାତ୍ମ ସତ ରୂପେ ଉପଲବ୍ଧି କରେ, ଉପଲବ୍ଧି କରେ ଯେ ସେ ନିଜର ମୂଳ ସ୍ୱରୂପରେ ସର୍ବଭୂତ ସହିତ ଏକ ଅଭିନ୍ନ। ସେ ନିଜର ସକ୍ରିୟ ପ୍ରକୃତିରେ ନିଜକୁ ଏକ ଅଦ୍ୱିତୀୟ ଭଗବାନଙ୍କ ଶକ୍ତି ତଥା ବିଶ୍ୱାତୀତ ଅନନ୍ତଙ୍କ ଏକ ଶାଶ୍ୱତ ଆତ୍ମନ ରୂପେ ଉପଲବ୍ଧି କରେ। ସେ ପ୍ରକୃତରେ ପୂର୍ଣ୍ଣ ଯୋଗର ପଥିକ ହେଲେ, ବିଶ୍ୱଜ୍ଞାନକୁ ପ୍ରାପ୍ତ ହେଲେ ସେ ଅନୁଭବ କରିବ ଯେ ମୁଁ ମଧ୍ୟ ସେ, ମୁଁ ତାଙ୍କଠାରୁ ଅଲଗା ନୁହେଁ। ଯେମିତି ହି ଇଜ୍ ଦି କ୍ରିଏଟର୍ ଆଣ୍ଡ ଦି କ୍ରିଏସନ୍ ହିମସେଲ୍ଫ। ଯଦି ଆମେ କହୁଛୁ ଯେ ଗଛ, ସିଏ ଗଛ ହୋଇଛନ୍ତି, ଯେତେବେଳେ ଆମେ ଗଛରେ ତାଙ୍କୁ ଦେଖିପାରିବୁ, ନିଜ ଭିତରେ କ'ଣ ତାଙ୍କୁ ଦେଖିପାରିବୁନି? ଆମେ ଯେ ସେ ଯେ ଆମେ ହୋଇଛୁ ସେ କଥା କ'ଣ ଜାଣିପାରିବୁନି? ଆମେ ବି ତ ତାଙ୍କରି ଆଉ ଏକ ରୂପ। ସାବିତ୍ରୀ ମହାକାବ୍ୟରେ କହିଲେ ଯେ ଭଗବାନ ବହୁତ ରୂପରେ ରୂପାୟିତ ହୋଇଛନ୍ତି, ବହୁ ଗୁଣରେ ଗୁଣାୟିତ ହୋଇଛନ୍ତି, ବହୁ ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି, ବହୁ ବାସ୍ନାରେ ବାସ୍ନାୟିତ ହୋଇଛନ୍ତି, ବହୁ ବାସ୍ନାରେ ସେଇ ନିଜେ। ଏଇ କଥାଟା ଆମେ ବର୍ତ୍ତମାନ ଅନୁଭବ କରିପାରୁନାହୁଁ, ଭାବୁଛୁ ଏସବୁ ଯାନ୍ତ୍ରିକ ଭାବରେ ଘଟୁଛି। ଫୁଲଟା ମନକୁ ଫୁଟୁଛି, ଗଛଟା ତା ବାଟେ ବଢ଼ୁଛି, ପାଣି ସୂର୍ଯ୍ୟ କିରଣ ଏମିତି ପାଇକି ତାର ସେ ବଢ଼ୁଛି, ପିଲାଟିଏ ଶୈଶବରୁ ସେ ତ ବଢ଼ିକିରି କିଶୋର ହେଇଯାଉଛି, ତ ହେବ ଆଉ।
ଯାନ୍ତ୍ରିକତା ନୁହେଁ, ସେ ରୂପାୟିତ ହେଉଛି, ଶୈଶବ ରୂପାୟିତ ହେଉଛି କୈଶୋରରେ, କଢ଼ଟା ରୂପାୟିତ ହେଉଛି ଫୁଲରେ, ଫୁଲଟା ରୂପାୟିତ ହେଉଛି ଫଳରେ। ସେ ନିଜର ସକ୍ରିୟ ପ୍ରକୃତିରେ ନିଜକୁ ଏକ ଅଦ୍ୱିତୀୟ ଭଗବାନଙ୍କ ଶକ୍ତି ତ ବିଶ୍ୱାତ ଅନନ୍ତଙ୍କ ଏକ ଶାଶ୍ୱତ ଆତ୍ମ ରୂପେ ଉପଲବ୍ଧି କରେ। ସେ ସକଳ ବିଷୟ ଭଗବାନଙ୍କ ମଧ୍ୟରେ ଏବଂ ଭଗବାନଙ୍କୁ ସକଳ ବିଷୟରେ ଉପଲବ୍ଧି କରେ। ସେ ସକଳ ବସ୍ତୁକୁ ବାସୁଦେବ ରୂପରେ ଦର୍ଶନ କରେ। ସେ ହର୍ଷ ଶୋକ ପ୍ରିୟ ଅପ୍ରିୟ କାମନା ନୈରାଶ୍ୟ ପାପ ପୁଣ୍ୟର ଦ୍ୱନ୍ଦ୍ୱରୁ ମୁକ୍ତ ହୁଏ। କେତେବେଳେ ଏ କଥାଟା ଘଟିବ, ଯେତେବେଳେ ସେ ଏ ଅହଂରୁ ଜଣେ ମୁକ୍ତ ହେବ। ଅହଂରୁ କେତେବେଳେ ମୁକ୍ତ ହେବ ନା, ଯେତେବେଳେ ସେ ପୂର୍ଣ୍ଣ ଭାବରେ ଭଗବାନଙ୍କ ସହିତ ଯୁକ୍ତ ହେବ। ସେତେବେଳେ ଏ ପାପ ପୁଣ୍ୟ ସବୁ ଲାଗିବ ତାକୁ ସମାନ ପରି। ସେ ବୁଝିପାରିବ ଯେ ଏଇ ଏଇ ବାଟେ ମୋତେ ନିଆଯାଇଥିଲା, ନିଆଯାଉଛି, ଠିକ୍ ଅଛି। ସେତିକି ନୁହେଁ, ଚୈତ୍ୟ ସତ୍ତାର ଆବିଷ୍କାର ହେଲେ ଗତ ଜନ୍ମର ସବୁ କଥା ତାକୁ ଦିଶିବ ଏବଂ ସେତେବେଳେ ସେ ଅନୁଭବ କରିପାରିବ ଯେ ଯେତେ ବାଙ୍କ ଦେଇ ମୁଁ ଜନ୍ମ ଜନ୍ମ ଧରି ଏଇଠି ଆସି ପହଞ୍ଚିଲି, ଠିକ୍ ବାଟରେ ଆସିଛି, ମୋ ପାଇଁ ଠିକ୍, ମୋ ପାଇଁ ନୁହେଁ, ସିଏ ଏମିତି ଏମିତି ମୋ ମାଧ୍ୟମରେ ତାଙ୍କ ଆଡ଼କୁ ଯାଉଛନ୍ତି। ଆଉ ଥରେ କହୁଛି, ସିଏ ମୋ ମାଧ୍ୟମରେ ସେ ତାଙ୍କ ଆଡ଼କୁ ଏମିତି ଏମିତି ବାଙ୍କ ବାଙ୍କ ଦେଇ ଯାଇଛନ୍ତି। କେଉଁ ଜନ୍ମରେ ଅସୁସ୍ଥତା ବାଟ ଦେଇ ଯାଇଛନ୍ତି, କେଉଁ ଜନ୍ମରେ ଅଭାବ ବାଟ ଦେଇ ଯାଇଛନ୍ତି, କେଉଁ ଜନ୍ମରେ କେତେ ଅଶାନ୍ତି ବାଟ ଦେଇ ଯାଇଛନ୍ତି, କେଉଁ ଜନ୍ମରେ କେତେ ଅସୁବିଧା ବାଟ ଦେଇ ଯାଇଛନ୍ତି ସିଏ, ପୁଣି ଏ ଜନ୍ମରେ ମଧ୍ୟ କେତେ ଅସୁବିଧା କେତେ ଅଶାନ୍ତି ବାଟ ଦେଇ ସେ ତାଙ୍କ ଆଡ଼କୁ ଯାଉଛନ୍ତି, ମୁଁ ନୁହେଁ। ଆମେ ମୁଁ ଯାଉଛି, ମୁଁ ପାଉଛି, ମୁଁ ଦୁଃଖରେ ରହିଛି, ମୁଁ କଷ୍ଟରେ ରହିଛି ବୋଲି ଭାବିଲାରୁ ଯନ୍ତ୍ରଣା ବଢ଼ିଯାଉଛି। ଅହଂ ସେଇଠି ବହୁ ଯନ୍ତ୍ରଣା ଦେବାକୁ ସୁଯୋଗ ପାଉଛି। ତେଣୁ ପ୍ରିୟ ଅପ୍ରିୟ କାମନା ରହି ପାପ ପୁଣ୍ୟର ଦ୍ୱନ୍ଦ୍ୱ ଯେଉଁ ଅଛି ନା, ସେ ଦ୍ୱନ୍ଦ୍ୱରୁ ସିଏ ମୁକ୍ତ ହୋଇଯିବ ସେତିକି ବେଳେ, ଯେତେବେଳେ ଅହଂରୁ ମୁକ୍ତ ହେବ। ଏହି ସମୟରୁ ତାହାର ଚେତନା ରାଜ୍ୟରୁ ତାହାର ଅନୁଭୂତିରେ ସକଳ ବିଷୟ ଭଗବାନଙ୍କ ସଂକଳ୍ପ ଓ କାର୍ଯ୍ୟ ପଦ୍ଧତି ରୂପେ ଉପଲବ୍ଧି ହୁଏ। ସେତେବେଳେ ସେ କହିବ, ସେ ଭଗବାନ ହିଁ ସବୁ। ଗୀତାରେ ଏଇ କଥା ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଛନ୍ତି ଯେ ତୁମେ ଏ ଦ୍ୱନ୍ଦ୍ୱରୁ ମୁକ୍ତ ହେବ, ସେଇ ହେଉଛି ଯୋଗୀ ଯିଏ ଲୋଷ୍ଟ୍ର ଆଉ ସ୍ୱର୍ଣ୍ଣକୁ ଏକ ପ୍ରକାର ଭାବେ, ଯିଏ ସୁଖ ଦୁଃଖକୁ ସମାନ ବୋଲି ଗ୍ରହଣ କରେ, ଯିଏ ମାନ ଅପମାନକୁ ଏକ ବୋଲିକରି ଯିଏ ଗ୍ରହଣ କରେ, ସେ ହେଉଛି ପ୍ରକୃତରେ ଯୋଗୀ। ଯାହାର ପୂର୍ଣ୍ଣ ବିଶ୍ଳେଷଣ ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସିଏ ସେତେବେଳେ ଅନୁଭବ କରିବ ଏ ସବୁ ବାଟ ଦେଇ ସେ ତାଙ୍କ ଆଡ଼କୁ ଯାଉଛନ୍ତି। ଗୀତାର ସେଇ ଯୋଗର କଥାକୁ ଶ୍ରୀ ଅରବିନ୍ଦ ଆଉ ଟିକିଏ ଆଗକୁ ଯାଇ କହୁଛନ୍ତି ଯେ କେହି ନୁହେଁ, ସିଏ ନିଜେ ବିଭିନ୍ନ ବିଭିନ୍ନ ବାଟ ଦେଇକରି ତାଙ୍କର ଲୀଳା। ପ୍ରଶ୍ନ ଯେ ସେପରି କାହିଁକି, ଆନନ୍ଦ ପାଇଁ। କ'ଣ ଯନ୍ତ୍ରଣାର ଅନ୍ୟ ନାମ ଆନନ୍ଦ? ନାଇଁ ନାଇଁ, ଯନ୍ତ୍ରଣା ଆମ ପାଇଁ ଯାହା, ତାଙ୍କ ପାଇଁ ତାହା ଯନ୍ତ୍ରଣା ନ ହୋଇପାରେ। ବରଂ ତାଙ୍କ ଆଡ଼କୁ ଯିବାକୁ ସେ ଯନ୍ତ୍ରଣା ଆମକୁ ଅଧିକ ସୁଯୋଗ ଦିଏ, ଆମେ ତା'ର ବ୍ୟବହାର କରୁ କି ନ କରୁ। ଅସୁବିଧା ଶୀଘ୍ର ଶୀଘ୍ର ତାଙ୍କ ଆଡ଼କୁ ଯିବାକୁ ଭିଡ଼େ ଭିଡ଼େ ଟାଣେ, କିନ୍ତୁ ଆମେ
ଅସୁବିଧାର ସୁଯୋଗ ନ ନେଇ ଅସୁବିଧା ଦ୍ୱାରା ଭାରାକ୍ରାନ୍ତ ହୋଇ ନିଜକୁ ପଛକୁ ଟାଣୁ, ସିଏ ଟାଣନ୍ତି ଆଗକୁ, ଆମେ ଟାଣୁ ନିଜକୁ ପଛକୁ। ଅସୁବିଧାଟି ହୁଏ ମଝିରେ କ୍ରିୟାଶୀଳ, ଯେ ମୋର ତ ଏତେ ଦୁଃଖ, ମୋତେ ଭଗବାନ ଶ୍ରଦ୍ଧା କରନ୍ତି ନାହିଁ, ବେଶୀ ଶ୍ରଦ୍ଧା କରନ୍ତି। କାରଣ ଯେଉଁ ପିଲାଟି କାନ୍ଦୁଥାଏ ତା ମାଆଟି ତା ପାଖକୁ ବାରମ୍ବାର ଦୌଡ଼ି ଆସୁଥାଏ, ସେ କେବେ ଦୂରରେ ରହିପାରେ ନାହିଁ। ସେ ବିଶ୍ୱ ଚେତନା ଓ ବିଶ୍ୱ ଶକ୍ତିର ଏକ ଆତ୍ମା, ଏକ ଅଂଶ ରୂପେ ଜୀବନଯାପନ ଓ କର୍ମ କରେ, ସେମାନେ ସେ ବ୍ୟକ୍ତି। ସେ ତୁରୀୟ ଦିବ୍ୟାନନ୍ଦରେ ତଥା ଆଧ୍ୟାତ୍ମିକ ଆନନ୍ଦରେ ପରିପ୍ଲାବିତ ହୁଏ। ଆତ୍ମଜ୍ଞାନ ପ୍ରାପ୍ତ ହେଲେ ବିଶ୍ୱଦେଖ ମଧୁମୟରେ ଜୀବନ, ବିଶ୍ୱଦେଖ ମଧୁମୟ, ସବୁ ଭଲ ଲାଗିବ। ସାବିତ୍ରୀ ମହାକାବ୍ୟରେ କହୁଛନ୍ତି ସେ ଯନ୍ତ୍ରଣା ଯନ୍ତ୍ରଣା ପରି ଲାଗିବ ନାହିଁ, ସେ ଯନ୍ତ୍ରଣା ଲାଗିବ ତାଙ୍କ ଆଡ଼କୁ ଟାଣି ହୋଇଯିବା ପାଇଁ ଗୋଟେ ମୋତେ ବିରଳ ସୁଯୋଗ ମିଳିଛି, ମିଳୁଛି। ତାହାର ସକଳ କର୍ମ ଦିବ୍ୟ କର୍ମରେ ପରିଣତ ହୁଏ। ଆତ୍ମଜ୍ଞାନ ମିଳିଲେ ବିଶ୍ୱଜ୍ଞାନର ଦ୍ୱାର ଫିଟିଲେ ଏଇ କଥା ହେବ। ସେ ଉଚ୍ଚତମ ଅଧ୍ୟାତ୍ମ ସ୍ଥିତିରେ ପ୍ରତିଷ୍ଠିତ ହୁଏ। ଏହା ହିଁ ଏକମାତ୍ର ସମାଧାନ। ଦୁଃଖରୁ, ଯନ୍ତ୍ରଣାରୁ, ଅସୁବିଧାରୁ, ଅଶାନ୍ତିରୁ, ଅସୁସ୍ଥତାରୁ ରକ୍ଷା ପାଇବାର ଏକମାତ୍ର ବାଟ ହେଉଛି ଆତ୍ମଜ୍ଞାନ ଅର୍ଜନ କରି ବିଶ୍ୱଜ୍ଞାନ ପ୍ରାପ୍ତ ହେବା, ଆଉ ଅନ୍ୟ କୌଣସି ବାଟ ନାହିଁ। ଏହା ହିଁ ପରିତ୍ରାଣ, ଏହା ହିଁ ସିଦ୍ଧି। ଏବଂ ଯେଉଁମାନେ ଅନ୍ତରରେ ଦିବ୍ୟ ବାଣୀ ସ୍ମରଣ କରିପାରନ୍ତି ଏବଂ ଯେଉଁମାନେ ଏଥିରେ ଶ୍ରଦ୍ଧାବାନ ଓ ଏ ଜ୍ଞାନ ଲାଭରେ ସମର୍ଥ, ସେଇମାନଙ୍କଠାରେ ଏ ସମାଧାନ ମୁଁ ଉପସ୍ଥାପନ କରୁଛି ବୋଲି ଶ୍ରୀକୃଷ୍ଣ ଏକଥା କହିଛନ୍ତି ଅର୍ଜୁନଙ୍କୁ। ଶ୍ରୀ ଅରବିନ୍ଦ ତାକୁ ଆଉ ଟିକିଏ ଭଲ ବ୍ୟାଖ୍ୟା କରି ବୁଝାଉଛନ୍ତି, କହିଲେ କାହାକୁ ମୁଁ ଏ ସମାଧାନ କାହାକୁ ଦଉଛି ନା, ଯିଏ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧା ଯାହାର ଜ୍ଞାନ ମାନେ ଭୌତିକ ଜ୍ଞାନ ନୁହେଁ, ଏମ୍ ଏ ପି ଏଚ୍ ଡି ଏମ୍ ଫିଲ୍ ଜ୍ଞାନ ନୁହେଁ, ଆତ୍ମଜ୍ଞାନ। ଜ୍ଞାନ ଅର୍ଥ ହିଁ ଆତ୍ମଜ୍ଞାନ। କାହାକୁ ମୁଁ ଦିଏ, ଶ୍ରଦ୍ଧାବାନ, ଯିଏ ଭଲ ପାଏ। କାହାକୁ ନା ଭଗବାନଙ୍କୁ। ଭଗବାନଙ୍କୁ ଭଲ ପାଇବା ବୋଧେ ଇଏ ପୃଥିବୀରେ ମଙ୍ଗଳ ଗ୍ରହ ଅଭିଯାନ ଠାରୁ କେତେ ଗୁଣରେ ଯେ କଷ୍ଟ, ତାକୁ ଆମେ ଭାଷାରେ କହିପାରିବା ନାହିଁ। ସମସ୍ତଙ୍କ କଥା ପଡ଼ିଛି, ତାଙ୍କ ପ୍ରତି ଭଲ ପାଇବାର ସୂତ୍ର କିପରି ତାହା ମଧ୍ୟ ଜାଣି ହେଉନି। ପ୍ରଶ୍ନ ଆସିବ ଭଲ ପାଇବି କାହିଁକି, ଧନକୁ ଭଲ ପାଇଲେ ଧନ ମୋତେ ଦେବ ସୁଖ ସୁବିଧା, ମଣିଷକୁ ଭଲ ପାଇଲେ ସେ ମୋତେ ସାହାଯ୍ୟ ସହଯୋଗ କରିବ, ଯଶକୁ ଭଲ ପାଇଲେ ସିଏ ମୋତେ ଯଶସ୍ୱୀ କରିବ, କ୍ଷମତାକୁ ଭଲ ପାଇଲେ ମୋ ଦ୍ୱାରେ ସକାଳେ 4-6 ଏପଟ ସେପଟ ହେବେ। ଏଗୁଡ଼ାକୁ ସିନା ଭଲ ପାଇଲେ ମୋର ଲାଭ ଅଛି, ଭଗବାନଟାକୁ ଭଲ ପାଇଲେ ମୋର କ'ଣ ହେବ? ଏତେ ଦିନ କାଳ ତ ଭଲ ପାଇଲି, ନିଶ୍ୱାସ ବନ୍ଦ ହେଇଛି କି? ଏତେ ଦିନ କାଳ ଭଲ ପାଇଲି ନାହିଁ, ଆଜି କୁହାଯାଉଛି ଗୋଟେ ଯାଇ ଶୁଣିଲି ଯେ ଗୋଟେ ଭଲ ପାଇବାକୁ ପଡ଼ିବ ଭଗବାନଙ୍କୁ, କ'ଣ ମୋର ଅସୁବିଧା ହେଇଛି? ହଜମ ତ ହେଉଛି ଭଲ, ଭଗବାନଙ୍କୁ ଭଲ ନ ପାଇକିରି ତାହେଲେ କ'ଣ ଗୋଟେ ଭଲ ପାଇବାକୁ କ'ଣ କହୁଛନ୍ତି? ସିଏ ଆଉ ଏକ କଥା ଯାହା ଭିତରୁ ଆସିବ,
ମ୍ୟାଗ୍ନେଟ୍ ସିଏ ସମସ୍ତଙ୍କୁ ଟାଣେନି, କଳଙ୍କି ଲଗା ଲୁହାକୁ ମ୍ୟାଗ୍ନେଟ୍ ଟାଣେନି, କଳଙ୍କି ଛାଡ଼ା ଲୁହାକୁ ମ୍ୟାଗ୍ନେଟ୍ ଟାଣେ। ଟାଣିଲେ କ'ଣ ଲାଗେ ତାହା ମଧ୍ୟ ବୁଝି ହୁଏ ନାହିଁ, ବୁଝେଇବା ଦୂର କଥା। ଶ୍ରୀ ଅରବିନ୍ଦ କହିଲେ ସାବିତ୍ରୀ ମହାକାବ୍ୟରେ, ଡିଭିନିଟି ଇଜ୍ ଆନ୍ ଇଣ୍ଟକ୍ସିକେସନ୍। ସୁରାପାନ ଯେପରି ଦିଏ ମଣିଷ ଉନ୍ମତ୍ତ କରେ, ଉନ୍ମାଦିତ କରେ, ପ୍ରଫୁଲ୍ଲିତ କରେ, ଆମୋଦିତ କରେ, ସିଏ ତାଠୁ ଆହୁରି ବେଶୀ ଆମୋଦିତ କରେ। କିଏ? ଡିଭିନିଟି, ଦିବ୍ୟତ୍ୱ ପ୍ରତି ଯେଉଁ ଆକର୍ଷଣ ଲାଗିବ, ମୁଁ ଜୀବନରେ ଠିକ୍ କଥା ଶୁଣୁଛି, ଠିକ୍ ଜାଗାରେ ଅଛି, କିଛି ସମୟ ମୁଁ ଠିକ୍ ଜାଗାରେ ରହିଲି, ଠିକ୍ କଥା ଜାଣିଲି, ଭିତରୁ ସେ କଥା ଆସିବ। ଯେପରି ମାଆଙ୍କ କଥାରେ ବ୍ଲଟିଂ ପେପର କାଳିକୁ ଶୋଷି ନିଏ ଆଉ ଚୁପୁଡ଼ିଲେ ବାହାରନି, ବ୍ଲଟିଂ ପେପର କାଳି ଯାକ ଶୋଷି ନେଲା, ତାକୁ ଆଉ ଚୁପୁଡ଼ିଲେ ଆଉ କାଳି ବାହାରିବନି, କିନ୍ତୁ ଶୋଷିଛି ସେ, ଦରକାର ବେଳେ କର୍ମରେ ଆସିବ। ସେ କହିଲେ ମୁଁ ସେଇମାନଙ୍କୁ, ସେ ଶ୍ରଦ୍ଧା ଯେଉଁମାନଙ୍କର ଅଛି, ଆଉ ଶ୍ରଦ୍ଧା ଆସେ କୃତଜ୍ଞତାରୁ, କୃତଜ୍ଞତା ନ ଆସିଲେ ଶ୍ରଦ୍ଧା ଆସିବନି। ଶ୍ରଦ୍ଧାରୁ ଭକ୍ତି, ତାପରେ ଭାବ, ଭାବରୁ ମହାଭାବ, କେତେ କେତେ ସ୍ତର ଅଛି। ପ୍ରଥମ କଥା ହେଉଛି ଶ୍ରଦ୍ଧା, କୃତଜ୍ଞତା, ଯେ ମୋତେ ସତେ ତ କିଛି ମିଳିଛି, କିଛି ମିଳିଛି, ଯାହା ମିଳିଛି ତାର ହିସାବ ମୁଁ କରିବି ଏବଂ ସେଥିପ୍ରତି ଟିକେ କୃତଜ୍ଞତା ଅର୍ପଣ କରିବି ଭଗବାନଙ୍କୁ, କାରଣ ମୋ ବାହୁବଳରେ ଏକଥା ବୋଧ ହୁଏ ମୋତେ ମିଳିନାହିଁ, କିଛି ଡିଭାଇନ୍ ଗ୍ରେସ୍ ମୋତେ ଏକଥା ଦେଇଛନ୍ତି। କିନ୍ତୁ ଏହି ସର୍ବଶ୍ରେଷ୍ଠ ଅବସ୍ଥାକୁ ଉନ୍ନୀତ ହେବା ପାଇଁ ପ୍ରଥମତଃ ଆବଶ୍ୟକ ନିମ୍ନ ପ୍ରକୃତିର ଅଧିକାରଭୁକ୍ତ ଯାବତୀୟ ବିଷୟ ସମୂହରୁ ପଶ୍ଚାତ୍ ଅପସାରଣ ନିମିତ୍ତ ଏକ ପ୍ରାଥମିକ ମୌଳିକ ପଦକ୍ଷେପ, ଯାହାକୁ ଆମେ ପ୍ରତ୍ୟାଖ୍ୟାନ ବୋଲି କହୁଛୁ। ପ୍ରତ୍ୟାଖ୍ୟାନ କୃତଜ୍ଞତାରୁ ଆସିବ ଆସ୍ପୃହା, ଆଗ୍ରହ, ଏବଂ ନିମ୍ନ ପ୍ରକୃତିରୁ ପଶ୍ଚାତପଦ ହେଇଯିବାଟା ହେବ ପ୍ରତ୍ୟାଖ୍ୟାନ ଦ୍ୱାରା। ଯେତେବେଳେ କ୍ରୋଧ ଅନୁଭବ କରୁଛ ସେତେବେଳେ ପଦଟିଏ ବି ଉଚ୍ଚାରଣ କର ନାହିଁ, ଇଏ ହେଉଛି ପ୍ରତ୍ୟାଖ୍ୟାନ। ପ୍ରତ୍ୟେକଟି ଲୋଭ ତୁମକୁ ଆହୁରି ପଛକୁ ଟାଣି ଆଣେ, ପ୍ରତ୍ୟାଖ୍ୟାନ। ଲୋକଙ୍କ କଥାରେ ନିଜକୁ ଉତ୍ପୀଡ଼ିତ ହେବାକୁ ଦିଅ ନାହିଁ, ପ୍ରତ୍ୟାଖ୍ୟାନ। ଲୋକ କ'ଣ କହୁଛନ୍ତି ସେଥିରେ ବିଚଳିତ ହୁଅ ନାହିଁ, କାରଣ ଲୋକେ କିପରି କଥା କହିବାକୁ ହୁଏ ଜାଣନ୍ତି ନାହିଁ, ପ୍ରତ୍ୟାଖ୍ୟାନ। କେଡ଼େ କେଡ଼େ ସୁନ୍ଦର କଥା କହିଲେ, କେଡ଼େ ସୁନ୍ଦର କଥା, ଆର୍ଟ ଅଫ୍ ଲିଭିଂ ନୁହେଁ? ଈର୍ଷା ଗୋଟେ ସାଂଘାତିକ ବିଷ ଯାହା ଆତ୍ମାକୁ ଟିକ୍ ଟିକ୍ କରି ଖାଇଦିଏ, ପ୍ରତ୍ୟାଖ୍ୟାନ ନୁହେଁ? ଈର୍ଷା ଆସିଲା, ନା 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 ନା, ଲୋଭ ଆସିଲା, ନା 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 ନା, କ୍ରୋଧ ଆସିଲା, ନା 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 ନା, ପ୍ରତ୍ୟାଖ୍ୟାନ ନୁହେଁ? ସିଏ ହେଉଛି, ଏଇ ହେଉଛି ନିମ୍ନତର ଅହଙ୍କାର, ଏସବୁ ଆଣିବ, ଲୋଭ ଆଣିବ, କ୍ରୋଧ ଆଣିବ, ଈର୍ଷା ଆଣିବ, ସ୍ୱାର୍ଥପରତା ଆଣିବ, ହିଂସା ଆଣିବ, ସବୁ କଥା ଆଣିବ, ତାର କାମ ତାଠୁ ନିଜକୁ ପଛେଇ ନେବାକୁ ପଡ଼ିବ। ପ୍ରାଥମିକ ମୌଳିକ ପଦକ୍ଷେପ ଶ୍ରଦ୍ଧା, ତାପରେ ନିଜର ଚେଷ୍ଟାରେ
ଆଗ୍ରହରେ ଛାଡ଼ିବାକୁ ପଡ଼ିବ କିଛି କିଛି କଥା ଯାହାକୁ ପ୍ରତ୍ୟାଖ୍ୟାନର ଅନ୍ତର୍ଭୁକ୍ତ କରାଯାଇଛି। ଏଥିନିମିତ୍ତ ଆବଶ୍ୟକ ହେବ ବୁଦ୍ଧି ଏବଂ ସଂକଳ୍ପର ଏକାଗ୍ରତା ସାହାଯ୍ୟରେ ତାଙ୍କ ସହିତ ନିଜର ସଂଯୋଗ ସ୍ଥାପନ କରିବା ଯେ ଉଭୟ ସଂକଳ୍ପ ଓ ବୁଦ୍ଧି ତଥା ମନ ହୃଦୟ ଜ୍ଞାନେନ୍ଦ୍ରିୟ ଓ ଶରୀର ଅପେକ୍ଷା ଉନ୍ନତ ଓ ମହତ। ତେଣୁ କେମିତି କଥା ହେବ ନା ତାଙ୍କ ସହିତ ଯୋଡ଼ି ହେବାକୁ ଚାହିଁଲେ କୃତଜ୍ଞତା ଯୋଡ଼ିବାର ବାଟ, ପ୍ରତ୍ୟାଖ୍ୟାନ ମଧ୍ୟ ଯୋଡ଼ିବାର ବାଟ। ଆମେ ପଶ୍ଚିମକୁ ଯେତେ ପ୍ରତ୍ୟାଖ୍ୟାନ କରିବା ପୂର୍ବ ଆଡ଼କୁ ସେତିକି ଆସିବା। ତେଣୁ ପ୍ରତ୍ୟାଖ୍ୟାନ କ'ଣ ଯୋଡ଼ି ହେବାର ଗୋଟେ ବାଟ ନୁହେଁ କି? କାହା ସାଙ୍ଗରେ ନା ଯିଏ ଆମଠାରୁ ଉନ୍ନତ ସେଇ ଚେତନା ସହିତ ଆମେ ଯୋଡ଼ି ହେବା ଆବଶ୍ୟକ। ଏବଂ ପ୍ରାରମ୍ଭରେ ତୁମକୁ ନିଜର ସନାତନ ଅକ୍ଷର ଆତ୍ମର ଅଭିମୁଖୀ ହେବାକୁ ପଡ଼ିବ। କ'ଣ ଏସବୁ କଥାର ଲକ୍ଷ୍ୟ କ'ଣ? ମୁଁ ଆତ୍ମାର ନିକଟବର୍ତ୍ତୀ ହେବି, ଆସିଛି ପୃଥିବୀକୁ, ପାଇଛି ଦୁର୍ଲଭୟ ଜନ୍ମ, ତାର ସଦବ୍ୟବହାର କରିବା ରେ ଜୀବନର ସାର୍ଥକତା। ତାହେଲେ ମୋର କାମଟି କ'ଣ ନା ମୁଁ ଆତ୍ମାଠାରୁ ଦୂରେଇ ଯାଇଛି, ମୋ ଆତ୍ମାଠାରୁ ମୁଁ ମୋ ଆତ୍ମା ନିକଟରେ ପହଞ୍ଚିବି। ସେ ତ ପହଞ୍ଚିବେ ଯେ ପୁଣି ମୋର ବ୍ୟକ୍ତିଗତ କିଛି ଅଛି ନା ନାହିଁ କିଛି କରିବାର, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟରେ କୁହାଯାଉଛି ତୁମର ଅଭିପ୍ସା ପ୍ରତ୍ୟାଖ୍ୟାନ ଆଉ ସମର୍ପଣ, ସେଇଟା ଆମର କାର୍ଯ୍ୟ। ରବୀନ୍ଦ୍ରନାଥ କ'ଣ କହିଲେ ନା ନିଜ ପାଖେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର, ସବୁଠାରୁ କଷ୍ଟ ନିଜ ଲେଖା ଗୀତେ ନିଜେ ସଜେଇବା ସୁର, ସବୁଠୁ ଦୂର ହେଉଛି ନିଜ ପାଖରେ ନିଜେ ଯାଇ ପହଞ୍ଚିବା। ଏହି ଆତ୍ମା ନୈର୍ବ୍ୟକ୍ତିକ ଏବଂ ସକଳ ସୃଷ୍ଟ ଜଗତରେ ଏକ ଅଭିନ୍ନ, ସେ ଆତ୍ମା ସବୁଠି ସମାନ, ହାତୀ ପାଖରେ ଯାହା ପିମ୍ପୁଡ଼ି ପାଖରେ ସେଇଆ, ମଣିଷ ପାଖରେ ସେଇଆ। ଯେପର୍ଯ୍ୟନ୍ତ ତୁମେ ଅହଂ ଏବଂ ମନୋମୟ ବ୍ୟକ୍ତିତ୍ୱ ସାହାଯ୍ୟରେ ଜୀବନ ଧାରଣ କରିବ ସେ ପର୍ଯ୍ୟନ୍ତ ତୁମେ ସର୍ବଦା ଏକ ପ୍ରକାର ଆବର୍ତ୍ତନ ମଧ୍ୟରେ ଅନନ୍ତ କାଳ ବିଚରଣ କରୁଥିବ, ଏବଂ ଏହାଦ୍ୱାରା ଏକ ପ୍ରକାର ଆବର୍ତ୍ତନ ଏହାଦ୍ୱାରା ପ୍ରକୃତରେ କୌଣସି ସମାଧାନ ହେବ ନାହିଁ। ବୁଝିବା କହିଲେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଅହଂ ଦ୍ୱାରା ପରିଚାଳିତ ହେଉଥିବା ଏମିତି ଜୀବନ ଚକ୍ରରେ ଘୂରିବାକୁ ବାଧ୍ୟ, ପୁନରପି ଜନ୍ମ ପୁନରପି ମରଣ ସେମିତି ଚାଲିଥିବ। ଚକ୍ରବତ୍ ପରିବର୍ତ୍ତତେ ଦୁଃଖାନିଚ ସୁଖାନିଚ, ସେମ୍ ସେମିତି ସୁଖ ଆଉ ଦୁଃଖ, ଆନନ୍ଦ ଆଡ଼କୁ ଯାଇପାରିବାନି, ସେଇ ସୁଖ ଆଉ ଦୁଃଖ, ସୁଖ ଆଉ ଦୁଃଖ ଏମିତି ଚକ୍ରରେ ବୁଲିବାକୁ ପଡ଼ିବ। ଏହାଦ୍ୱାରା ପ୍ରକୃତରେ କୌଣସି ସମାଧାନ ହେବ ନାହିଁ। କହିଲେ ସମାଧାନ ଏଇ ଚକ୍ରବତ ଭ୍ରମଣରେ ହେବନି, ଏଇ ଯେଉଁ କରୁଅଛି ପାରା ଶୂନ୍ୟ ଭ୍ରମଣୀ ଲୋ, ସେଇ ପାରା ଯେଉଁ ଶୂନ୍ୟ ଭ୍ରମଣୀ ସେଇଠି ବୁଲୁଛି, ସେଇଠି ହୁଁ ହୁଁ ହେଇକିରି ବୁଲୁଛି, ତାର ପ୍ରଗତି ନାହିଁ, ମେଞ୍ଚାଏ ଗତି, ମେଞ୍ଚାଏ ଗତି ଏବଂ ଆହୁରି ଆହୁରି ଅଧିକ ମେଞ୍ଚାଏ କ୍ଲାନ୍ତି। ସେଇ କ୍ଲାନ୍ତି ତକ ନେଇକିରି ଯିବ, ପୁଣି ଆସିକରି ଆହୁରି କ୍ଲାନ୍ତି ପୁଣି ଅର୍ଜନ କରିବ, ସେ କ୍ଲାନ୍ତି ଶାନ୍ତି ନୁହେଁ। କେତେ କେତେ କଥା ଛାଡ଼ି ଛାଡ଼ି ଆସିଲା ଆଉ ତାକୁ ଦାବି କରିପାରୁଛୁ କି? ପୁଣି କେତେ କଥା ଛାଡ଼ିକିରି ଯିବ ଦାବି କରିପାରିବ କି? ତେଣୁ
ନେଇକିରି ଯିବ କ'ଣ ମେଞ୍ଚାଏ ପୁଳାଏ କ୍ଲାନ୍ତି। କେହି ସତରେ ଯିବେ ନାହିଁ କି କିଛି ଦେବେ ନାହିଁ କି କିଛି ସତେ ନେବାର ନାହିଁ, ଯାହା ନେବ ବୋଲି ଭାବିଛି ସେ ତ ଗଲା, କ୍ଲାନ୍ତି ଗୁଡ଼ା କହି ନେବ। ଆଉ କ୍ଲାନ୍ତି ସାଙ୍ଗରେ କିଛି ଅଶାନ୍ତି, ଅବଶୋଷ, ପୃଥିବୀରେ ଏମିତି କେହି ନାହିଁ ଯିଏକି ଶେଷରେ ଅବଶୋଷ ନ ନେଇକରି ଯାଇଛି। କିଏ କମ୍ କିଏ ବେଶୀ, ସେହି ଅବଶୋଷ ଆସିଛି ମୂଳ କେଉଁଠୁ ନା କାମନା ଆଉ ବାସନାରୁ। ସେହି କାମନା ବାସନା ଆଉ ଥରେ ଜନ୍ମ ଦେଇଛି, ଯାହା ଜଡ଼ ଭରତଙ୍କ କଥା ଆମେ ଜାଣୁ। ଏତେ ବଡ଼ ଋଷି ଆଉ ଥରେ ପୁଣି ମୃଗ ଜନ୍ମ ହେବାକୁ ବାଧ୍ୟ ହେଲେ, କାରଣ ତା ପ୍ରତି ଆସକ୍ତି ରହିଗଲା, ମୁଁ ଚାଲିଯିବି ସେ କ'ଣ କରିବ। ଯଦି ମୃଗ ପ୍ରତି ଏତେ ବଡ଼ ଉଚ୍ଚ ସ୍ତରର ସାଧକଙ୍କର ଆସକ୍ତି ତାଙ୍କୁ ଆଉ ଗୋଟେ ଜନ୍ମ ଦେଇଦେଲା, ତାହେଲେ ଗୋଟେ ମଣିଷ ପ୍ରତି, ଧନ ପ୍ରତି, ଯଶ ପ୍ରତି, କ୍ଷମତା ପ୍ରତି ଯେଉଁ ଆସକ୍ତି, ସେ କେତେ ଚକ୍ରରେ ଘୂରେଇବ। ଏହାଦ୍ୱାରା ପ୍ରକୃତରେ କୌଣସି ସମାଧାନ ହେବ ନାହିଁ। ତୁମର ସଂକଳ୍ପକୁ ଅନ୍ତର୍ମୁଖୀ କର, ହୃଦୟର କାମନା ବାସନା ଇନ୍ଦ୍ରିୟର ଭୋଗାଶକ୍ତିରୁ ନିଜ ସଂକଳ୍ପକୁ ଫେରାଇ ଆଣ। ଏହି ହେଉଛି ପ୍ରକୃତରେ ପ୍ରତ୍ୟାଖ୍ୟାନ। ଶ୍ରୀମଦ୍ ଭଗବତ ଗୀତାରେ ଏହି କଥା ହିଁ କୁହାଯାଇଛି, ଯାହାକୁ ଶ୍ରୀ ଅରବିନ୍ଦ ଉକ୍ତ ଗ୍ରନ୍ଥରେ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରିଛନ୍ତି। ସେ ଅର୍ଜୁନକୁ ଶ୍ରୀକୃଷ୍ଣ ସେୟା କହୁଛନ୍ତି, ତୁମେ କେମିତି ନା କୁର୍ମ ଯେମିତିକା ସଙ୍କୁଚିତ କରି ଆଣେ ତାର ସବୁ, କୁର୍ମ ବୋଇଲେ ତୁମେ ସେମିତିକା ସଙ୍କୁଚିତ କରି ଆଣ ତୁମର ସବୁ ଇନ୍ଦ୍ରିୟମାନଙ୍କୁ ବାହାରୁ ଭିତରକୁ ଆଣ। ଶ୍ରୀ ଅରବିନ୍ଦ ସେଇଥିପାଇଁ କହୁଛନ୍ତି ଅନ୍ୟତ୍ର ଯେ ଭଗବାନ ଇନ୍ଦ୍ରିୟ ସବୁଯାକ ଇନ୍ଦ୍ରିୟ ବାହାରକୁ ଦେଇଛନ୍ତି, କାରଣ ବାହାରୁ ହିଁ ଭିତରକୁ ଯିବାକୁ ହେବ। ବାହାରୁ ହିଁ ଅଣ୍ଡରଗ୍ରାଉଣ୍ଡକୁ ଯିବାକୁ ହେବ, ତେଣୁ ବାହାର ହେଉଛି ମାଧ୍ୟମ, ଅର୍ଥ ସ୍ଥୂଳ ଦୃଷ୍ଟି ଦ୍ୱାରା ସୂକ୍ଷ୍ମ ଦୃଷ୍ଟି ଆଡ଼କୁ ଯିବାକୁ ହେବ, ସ୍ଥୂଳ କର୍ଣ୍ଣ ଦ୍ୱାରା ସୂକ୍ଷ୍ମ କର୍ଣ୍ଣ ଆଡ଼କୁ ଯିବାକୁ ହେବ। ଗୋପୀମାନେ ଘର ଦ୍ୱାର ଛାଡ଼ି ବୃନ୍ଦାବନକୁ ଧାଉଁଥିଲେ, କ'ଣ ଏମିତି କ'ଣ ବାଜୁଥିଲା ଯେ ତାକୁ ଏତେ ମ୍ୟାଗ୍ନିଫାଇ କରାହେଉଥିଲା ଯେ ବୃନ୍ଦାବନର ବଂଶୀ ସମସ୍ତଙ୍କ ଘରକୁ ଯାଇ ଶୁଭୁଥିଲା, ବୁଝିହେଉଛି କ'ଣ ସେଠି ମେସିନ୍ ଥିଲା, ମେସିନ୍ ତାକୁ ସବୁ ଆମ୍ପ୍ଲିଫାୟର୍ ଥିଲା, ସେ ବଇଁଶୀଟା ବଜାଇଲା ମାତ୍ରକେ ଏ ଯେମିତି ସବୁ ବାଜୁଛି ଆମର, ଏଇଠି ଗୋଟେ ରଖାହେଇଛି ଆମ୍ପ୍ଲିଫାୟର୍, ସେଟା ଆଉ ଗୋଟେ ଥୁଆ ସେଟା 10 କିଲୋମିଟର 25 କିଲୋମିଟର ସବୁଆଡ଼େ ଶୁଭିବ। ଭିତରୁ ସେ ଭିତର କାନରେ ଶୁଭୁଥିଲା, ଭିତର କାନରେ ଶୁଭିବା ହିଁ ଅସଲ ଶୁଭିବା। ସଂକଳ୍ପକୁ ମନ ଓ ମନର ସଂସ୍କାର, ଆସକ୍ତି, ସୀମିତ ଇଚ୍ଛା, ଚିନ୍ତାଧାରା ଏବଂ ଆବେଗର ଅତୀତ ଉର୍ଦ୍ଧ୍ୱଭୂମିକୁ ଉନ୍ନୀତ କର। ଏ ହେଉଛି ବାଟ, ବେଙ୍ଗେଳାରୁ ଫିଟିବାକୁ ବାଟ, ବେଙ୍ଗେଳାରେ ବୁଲିବାକୁ ଚାହିଁଲେ ଦରକାର ନାହିଁ କିଛି,
ବେଙ୍ଗଳାରୁ ଫିଟିବାକୁ ବାଟ ଚାହିଁଲେ ଏଇଆକୁ ବାଟ କ'ଣ ନା ଆସକ୍ତି। ଆସକ୍ତି ହେଉଛି କ'ଣ? ଆସକ୍ତି ଅର୍ଥ କ'ଣ? ମା ବୁଝାଉଛନ୍ତି ଯେ ଆସକ୍ତି ମାନେ ଯାହା ନହେଲେ ନଚଳେ, ଯେଉଁ କଥା ପାଇଁ ଅତ୍ୟଧିକ ମମତ୍ୱବୋଧ ନୁହେଁ, ଅତ୍ୟଧିକ ଆନ୍ତରିକତା ବି ନୁହେଁ, ହଁ ତା ପ୍ରତି ଲୋଭ, ତା ପ୍ରତି ଅତ୍ୟଧିକ ଜଡ଼ି ରହିବା, ନହେଲେ ନଚଳେ। ବୁଧବାର ଯଦି ନହେଲା ହଁ ମାନେ ଯଦି ନହେଲା କ'ଣ ନହେଲା ଆମିଷ, ତାହେଲେ ବୁଧବାରଟା ଗଲା, ସଂକ୍ରାନ୍ତି ପଡ଼ିଗଲେ ଗଲା, ଗଲା ମାନେ ତ ଗଲା ଆଉ ମାଟି ହେଇଗଲା, ପୁଣି ଚାହିଁଥା ଆଉ ଗୋଟେ ପୁଣି ବୁଧବାର ଆସିବା ପର୍ଯ୍ୟନ୍ତ। ତେଣୁ ଆସକ୍ତି ସୀମିତ ଇଚ୍ଛା, ଆମର ସତ୍ୟ ନା, ଆମର ଇଚ୍ଛା ତ ସୀମିତ, ଚିନ୍ତାଧାରା ଏବଂ ଆବେଗର ଅତୀତକୁ ଯିବାକୁ ପଡ଼ିବ। ଆବେଗର ଅତୀତ ହେବାକୁ ପଡ଼ିବ ଅର୍ଥ ଆବେଗକୁ ଅତିକ୍ରମ କରିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ କହୁଛନ୍ତି ଆବେଗର ତଣ୍ଟି ଚିପି ତାକୁ ମାରିବା ଦରକାର ନାହିଁ, ତାକୁ ଅତିକ୍ରମ କର, ଆବେଗ ରହୁ, ପ୍ରକୃତି ପ୍ରତି ଆବେଗ, ମଣିଷ ପ୍ରତି ଗୋଟେ ଆବେଗ ରହୁ, କିନ୍ତୁ ସେ ଆବେଗଟି ନିଜର ସ୍ୱାର୍ଥ ଭିତ୍ତିକ ନ ହଉ, ଲାଭ ଲାଳସା ସେଥିରେ ନଥାଉ, ସେଥିରେ କୌଣସି ଗୋଟେ ପାଇବାର ଇଚ୍ଛା ନଥାଉ, କିନ୍ତୁ ଆବେଗଟା ସ୍ୱତଃସ୍ଫୁର୍ତ୍ତ ଭାବରେ ରହି ତାଙ୍କ ଆଡ଼କୁ ଯିବାକୁ ବାଟ କରୁ। ଯେଉଁ କଥା କବିମାନେ ମଧ୍ୟ ଆଗରୁ କହୁଛନ୍ତି, ଲୋଭ ଗୋଟେ ଆବେଗ, ଭଗବାନଙ୍କୁ ଦେଖିବାର ଲୋଭ, କିଛି କଥା ଶୁଣିବା ଗୋଟେ ଆବେଗ, ଭଗବାନଙ୍କ ମହିମା ଶୁଣିବା ଗୋଟେ ଆବେଗ, ତାଙ୍କ ଆଡ଼କୁ ସେ ଆବେଗଟା ମୁହାଁଇ ଦେବା ଦରକାର, ନହେଲେ ତ ମଣିଷ ଜଡ଼ ହେଇଯିବ। ମୁଁ କିଛି ଦେଖିବି ନାହିଁ, ଖରାପ କଥା ଦେଖିବା ନ ଦେଖିବା ପାଇଁ ମୁଁ ଆଖି ଫୁଟେଇ ଦେବି, ଭଲ କଥା ଦେଖିବାର ବ୍ୟବସ୍ଥା ଗଲା, ଖରାପ କଥା ଶୁଣିବିନି ବୋଲି କହି ନିଜକୁ ନିଜେ ଗୋଲମାଲିଆ ଡ୍ରପ୍ ପକେଇ ବଧିର କରିଦେଲେ ଆଉ ଥିବ ଯେ ଶୁଣିବାକୁ ଅଛି, ତାହା ଦ୍ୱାରା ତ ସମସ୍ୟାର ସମାଧାନ ହେବ ନାହିଁ। ସେଇ ଶୁଣିବାଟା, ଶୁଣିବା ଶକ୍ତିକୁ ଅନ୍ୟ ଆଡ଼କୁ ମୁହାଁଇବାକୁ ପଡ଼ିବ, ଭଗବାନଙ୍କ ଆଡ଼କୁ। ତୁମର ଅନ୍ତରରେ ଏପରି କୌଣସି ଅଂଶ ସହିତ ସଂସ୍ପର୍ଶ ସ୍ଥାପନ କର ଯାହା ସନାତନ, ନିତ୍ୟ, ଅପରିବର୍ତ୍ତନୀୟ, ଶାନ୍ତ, ଅବିଚଳ, ସମଦର୍ଶୀ, ସକଳ ବିଷୟ, ସକଳ ବ୍ୟକ୍ତି ଓ ସକଳ ଘଟଣା ସମ୍ପର୍କରେ ପକ୍ଷପାତ ଶୂନ୍ୟ, କୌଣସି କ୍ରିୟା ଦ୍ୱାରା ଯେ ପ୍ରଭାବିତ ହୁଅନ୍ତି ନାହିଁ ଏବଂ ପ୍ରକୃତିର ରୂପାୟଣ ଦ୍ୱାରା ପରିବର୍ତ୍ତିତ ହୁଅନ୍ତି ନାହିଁ, ସେହି ପରିଣତି ଲାଭ କର। ଇଏ ସମସ୍ତ ହେଉଛି ଗୀତାର କଥା, ଅର୍ଜୁନଙ୍କୁ ଏସବୁ କଥା କହିଛନ୍ତି ଶ୍ରୀକୃଷ୍ଣ, ତାର କେବଳ ବିଶ୍ଲେଷଣ କରିଛନ୍ତି ଶ୍ରୀ ଅରବିନ୍ଦ। କହିଲେ କେମିତି ନା, ତମେ ଏମିତି ତମ ଭିତରେ ଅଛି ଗୋଟେ ଜାଗା, ସ୍ଥିତି, ସ୍ୱତନ୍ତ୍ର ମହତ୍ତ୍ୱ, ସନାତନ ବାସ୍ତବତା, ଯାହା ସାଙ୍ଗରେ ଯୋଗସୂତ୍ର ରଖିଲେ ତୁମକୁ ଅପମାନ ପରି ଲାଗିବ ନା, ଅପମାନ ଆଗରେ ନିଶ୍ଚଳ ରହ ବୋଲି ଲେଖିନାହାନ୍ତି କିଏ? ମା ଲେଖିଛନ୍ତି ଚିରନ୍ତନ। କେମିତି କେତେବେଳେ ହେବ? ସେତିକି ବେଳେ ଶତ୍ରୁ ଶତ୍ରୁ ପରି ଏତେ ଲାଗିବ, ଶତ୍ରୁ ପା ସେ କହୁଛନ୍ତି ଶତ୍ରୁ ତୁମକୁ ଆକ୍ରମଣ କରିବାକୁ ଆସୁଛି, ତୁମେ ଶଶି ଦିଅ ତା ଆଗରେ, ତା ହାତରୁ ଖସି ପଡ଼ିବ,
आउ से हस भितर थिबो आत्मीयता, हस भितर थिबो एकात्मता। एवं यही सब कथा को अर्जन करने को पड़िबो चेतनार अग्रगति पाई। पुणी पक्षपात शून्य हब। आ सबुठ बड़ जिनस होची ये जो पक्षपात करिवा ना केमिति कहा को कहा गुटिके अधिका सुविधा कहा गुटिके कम सुविधा कहा गुटिके हताश कर दबा कहा गुटिके बेसी सुविधा से कल ना सेमती हेले हबनी निरपेक्ष रहिबा को पड़िबो घरे बाहरे निरपेक्ष रहु रहु त अपा हसिले भाई कौन आउ टे हसिले निरपेक्ष रहु रहु तथापि बदनामर सीमा नहीं अशांतिर कौन सी क्रिया द्वारा से प्रभावित हुंति नहीं प्रकृतिर रूपायण द्वारा परिवर्तित हुंति नहीं से परिणति लाभ कर सनातन आत्मस्वरूप हुओ ब्रह्मस्वरूप हुओ। तुम्हें जदि एक स्थायी आध्यात्मिक अभिज्ञता लाभ करिबा द्वारा एपरि परिणति प्राप्त होई पार ताहले तुम्हारी एपरि एक अटल आधार अधिष्ठित हो जोठार मनोनिर्मित व्यक्तित्वर असामर्थ्यर तुम्हें उद्धार पाइब शांति और ज्ञानर क्षेत्र पतनर कौन सी कारण रही अहंकार मुक्त हो ता अर्थ ये श्री अरविंद बुझौंट से कथा जहा गीतार कहुई जे तुम्हें तुमको निज ठारु निजे मुक्त कर अर्थ निजर मध्य किसी करार अच्छी निरपेक्ष रहा ता सहित आउ जेते जेते कथा कहते जे तुम्हें शांत रहिबा अविचलित रहिबा समदर्शी हबा सबु घटना संपर्क रे प्रभावित न हबा ये सहज कथा नुहे सबु तो हूँ आर्ट ऑफ लिविंग रा कथा ए घटना तो होइछि से घटना तो आमको विचलित करुछि किंतु विचलित न करिबा ही जोग साधनार कथा बा जोगयुक्त हे तांको संगरे रहिले ए कथा गुड़िक विचलित करिवो नाही आ जोगयुक्त हेबा रहिबार बाट कृतज्ञता जहाँ आम श्रद्धा बोली कहूँ श्रद्धा ए जो प्रत्याख्यान एवं तांको प्रति गोटे समर्पित भाव होनी कौन समर्पित भाव ना सीए मु बंची रही मो बड़े नुहे से जहाँ मत मिली सीए जहाँ मुझे करूँ से सीए सीए मु नुहे सीए तक सहित सब जोगसूत्र नाम जप मध्यम हो ध्यान मध्यम हो पढ़ा मध्यम हो से तांको सहित कनेक्शन रखिबा जेते जे कनेक्शन रखि पारिबो सेते से शांत रहिबो काहे कि ना बरफ पाखरे जेते जे निकटवर्ती हबो ताको ठंडा लागिबो नियार जेते पाखरे रहिबो नाचला आ कोन तातिरे नाचिव तेणु सीए निजे निजे प्रकृत रे किछि चेष्टा करने को पड़ब बाबाजी महाराज कहते तमें क्रोधरे आउ जन को गाली देल तार चेतनार मानसिक अवस्थार जेती की क्षति हेला तुमर तार दस गुण क्षति हेला तुम्हें जान कि न जान जानिबा लोक अनुताप करिबो न जानिबा लोक बढ़िया हेची बोली
बढ़िया हेची कहिले चेतना गला कि नहीं ना रियलाइज कले बर रियलाइज करूला कले आउ थर को सही रियलाइजेशन काम दब क्रोध कमेवाई मात्र जदि सीए से कथाटा को ठीक कर भाव ताल बढ़ अन्य थर को क्रोधर प्रवणता तेणु निजे मध्य निजपाई केते कथा करने को आमे भावु निजपाई केवल निजे सीमित चाकरी करू बेपार करू या तो करने को आसो कौन आम भाग्य तो लिखी विधाता विधाता यही गुड़ा खाली लिखी आ बहु कथा लिखी बहु भल कथा लिखार व्यवस्था करी आम से गुड़ा पढ़ी पारना जो भल कथा गुड़ाक लिखी विधाता आम ताकू पढ़ी पारू जो गुड़ाक आमपाई कि गोलमाड़िया पर लगुच से गुड़ाक आम पढ़ दौ तेणु सते कौन सी प्रभावित न होबा हाँ जंत्रणा तो अच्छी से बाट दे ही जीवाकू हम एक कथा भाविले एपरी शीत ना जहाँ बसंत को न डाक आने हाँ बसंत आसीबो आसीबो किंतु ता आगरु शीत कौन कर मोड़ी माड़ी करी हाड़ गोड़ भांगी दे थी बसंत आसी जो पहुँचब से आउ उठी पारु न सुतरां तुम सत्तार नर्व्यक्तिक अवस्था से पर्यंत संभवपर होबना जे पर्यंत तुम तुम अहंग तत्संपर्कित विषय गुड़ लालन पोषण करुथिब तहे व्यापृत रह कहले से पर्यंत शांति मिलवनी संतोष मिलवनी जे पर्यंत अहंग न छाड़ब अहंग ए बाट दे सब कथा निरपेक्ष न हब शांत न रहिब समदर्शी न हब एगुड़ाक नहेला पर्यंत केबे हेले शांति आसीबनी एपटरे लोभ थिबो सेपटरे शांति मिलिबो हबनी एपटे क्रोध थिबो सेपटे शांति मिलिबो हबनी दीटा जाक कथा एक बेले के रही पारिबनी गोटा को छाड़ीबा को पड़िबो एवं यही कथा सबू जो निम्नतर गुण को छाड़ीबा कथा श्रीमद भगवत गीता रे कहा जाइछि जहाँ श्री अरविंद ए ग्रंथ रे पुंखानुपुंख भाव रे विश्लेषण करुछंती तेणु आमे अंतत बुझिबा को हबो जे आम पई किछि निज पई करिबा को अछि आमकु जीवन एक सुजोग स्वरूप दिया जाइछि निजकु निजे अतिक्रम करिबाकु मा कहले जोग कौन ना निजकु निजे अतिक्रम करिवार अन्य नाम जोग इटा आयंस निरायंस कथा नाही निजकु निजे अतिक्रम करिवार अन्य नाम जोग आ ताको संगे रे जोड़ी न हेले निजे निजकु अतिक्रम करि परिबो नाही निजे जदि भाबिबो जे मु मते अतिक्रम करिवि देखिबा केमिति मु क्रोध करिवि क्रोध बेसी बढ़िकरी आसीबो ताको सहित युक्त हेले ए सब आस्ते आस्ते कमिबो थरे जदि एमानंकर नागफासरु मुक्ति मिलीगला मिलीजिब कम कथा नुहे से कहते जीवन केड़े मूल्यवान तुमको एक सुवर्ण सुजोग स्वरूप दि जाइछि अर्थ एठी जहाँ हेइजिब जो अंगार को धोइबार व्यवस्था एठी अछि
अंगार को धोइले कलापा बाहर जार जिते कलापा जा भारी कलापा मान अंडा मान नुह अंगारू जार जिते कलापा धोई जा आर थर को से सफा अंगारटा अधा सफा जी टे उज्जवल अंगार टे आसब ना से अंगार पुणी आसुव आ धोबार दायित्व आग्रहटा आमर आम न चाहिए भगवान सीधा सड़क हस्तक्षेप करे ना कारण ताद्वारा आमर लाभ हम ना क्षति हम निजे न चाहिए से कम करे ना को कम आम को सी तो ये कम कर सका संध्या करदे मोठारू क्रोधटा नौ ना मोठारू लोभटा को नहीं जाऊना कारण ये करे ना ना से करे ना निजे न चाहिए हम ना भगवान माँ कथार एपर जड़े भद्रलोक जे द्वारस्थ हो ठिया था किंतु कॉलिंग बेल बजाती आउ न डाकिले घर को आसती न कहिले सोफारे बसती तेणु आम को डाकिबा को हबो तांकु सोफारे बसिबा को अनुरोध करिबा को हबो सब आम काम तापर से आसीबे तांको प्रभाव रे चतुर्दिग आलोकित हम आम घर बासनारे बासनायित हम आम घर आलोक आलोकित हम है किंतु डाकिबार दायित्व घर भितर को डाकिबार दायित्व आमर धसई से पशिबे ना तेणु यही हूँ वास्तव रे जीवन चिंता जीवन बंचिबार कला जे आमे आम को सजाड़ा पुनर्जोगर से सबुठ बड़ सबुठ मूल कथा हूँ सेल्फ आनालीसीस अन्य जोग कथा पड़ी ना पुनर्जोगर मूल कथा आत्मविश्लेषण मो भीतर कौन कौन अच्छी निम्नतर गुण सब कौन कौन अच्छी तम गुण केते परिमाण रे अच्छी मु ताकु छाड़ीबा को चेष्टा करी दूर करने को चेष्टा करी युक्त होई भगवान को सहित ओम नमो भगवते श्री अरविंदाय ओम आनंदमयी चैतन्यमयी सत्यमयी परमयी।